ଡାଇ ପଠାଇ ଦେଉଛି, ଗୋଟେ ଭୁଡ଼ୁ ଭୁଡ଼ୁ ହେଇକି ଉଠୁଛି ସେଠୁ, ପାଣି ପାଣି ଥଣ୍ଡା ହେଇଦେଉଛି ନା, ଭୁଡ଼ୁ ଭୁଡ଼ୁ ହେଇକି ଉଠୁଛି। ଯେଉଁଦିନ ରାୟଗଡ଼ାରେ ଭୂମିକମ୍ପ ହେଲା ତାର ଠିକ୍ ପରଦିନ ଏଠି ମୋର ଯେଉଁ ଫାର୍ମ ଅଛି, କୃଷି କ୍ଷେତ୍ର ଅଛି, କୃଷି ଫାର୍ମ ଅଛି, ସେ କୃଷି ଫାର୍ମରେ ସେଠି ଏକ ଝର ଫୁଟିଲା, ଛୋଟିଆ ଝରଟିଏ ଫୁଟିଥିଲା, ତେଣୁ ଖୋଳିଲୁ ଠିକ୍ ଆମର ଘର କାନ୍ଥ ପାଖରେ ସେଇଟା ଫୁଟିଲା। ଆଉ ଯେହେତୁ ସେଇଟା ଫୁଟିଲା ଆମେ ଭାବିଲୁ ବୋଧେ ସେଠି କୌଣସି ପାଇପ୍ ଯାଇଥିବ, ପାଇପ୍ ଫାଟି ଯାଇଥିବ, ତେଣୁ ଆମେ ପ୍ଲମ୍ବରକୁ ଡାକିଲୁ, ପ୍ଲମ୍ବରକୁ ଡାକିକିରି ଆମର ଓଭର ଟ୍ୟାଙ୍କକୁ ବନ୍ଦ କଲୁ, ଘଣ୍ଟାଏ ସେ ରହିଲା, ସବୁ ପାଣି ପାଇପ୍ ଡ୍ରେନ୍ କରିଦେଲୁ, ବାଥରୁମ୍ ପାଣି ଡ୍ରେନ୍ କରିଦେଲୁ, ସବୁ ଡ୍ରେନ୍ କରିସାରିଲା ପରେ ଘଣ୍ଟାଏ ଦେଖିଲା ସେଠି ସେ ପାଣି ବାହାରୁଛି। ଆଉ ଗତ ଯେବେ ହେଇଥିଲା ସେଇଟା 4 ତାରିଖରେ ହେଇଥିଲା ସେ ଯେଉଁ ଭୂମିକମ୍ପ, ଆଉ ସେ ଯେଉଁ ଭୂମିକମ୍ପ ହେବା ପରଦିନଠାରୁ ତ ପାଣି ଚାଲିଛି, ଅନବରତ ଚାଲିଛି ସେଠି ପାଣି, ଆଉ ତେଣୁ ପାଣି ବନ୍ଦ ହେଉନି, ଝର ଫୁଟିଛି। ଯେହେତୁ ଏଠି ପାହାଡ଼ ଅଛି ତେଣୁ ମୁଁ ଭାବୁଛି ଯେଉଁ କୁହନ୍ତି ଟେକ୍ଟୋନିକ୍ ସ୍ତରଟା ଫାଟିଯାଏ ଭୂମିକମ୍ପ ହେଲେ, ମୁଁ ଭାବୁଛି ସେଇଆ ହେଇଥିବ, ତେଣୁ ଝର ଏଠି ପଡ଼ିଛି।